ଅସନ୍ତୋଷ ଆଣିଛି ଆଖିରେ ଲୁହ। ଭୋଟ ଦେଇ ଏମିତି ସରକାର ବାଛି ଭୁଲ କରିଛନ୍ତି ବୋଲି କାନ ଧରି କରୁଛନ୍ତି ପ୍ରତିବାଦ, ଆଣ୍ଠେ ଆଣ୍ଠେ କରୁଛନ୍ତି ନିଆରା ପ୍ରତିବାଦ। ରାସ୍ତାରେ ଅଙ୍ଗନବାଡ଼ି କର୍ମୀ ପାଳୁଛନ୍ତି ମାଣବସା ଗୁରୁବାର। ସରକାରଙ୍କ ଅବିଚାର ବିରୁଦ୍ଧରେ ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଅସନ୍ତୋଷ ଝାଡ଼ୁଛନ୍ତି ଆନ୍ଦୋଳନକାରୀ। ଏମାନଙ୍କ ଭିତରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ବେସରକାରୀ ଅଧ୍ୟାପକ, ଓଡ଼ିଶା ସରକାରୀ କର୍ମଚାରୀ ଥଇଥାନ ସଂଘର ସଦସ୍ୟ। 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମୁହଁରେ ସରକାର ହସ ଫୁଟାଇ ବାହାବା ନେବାର ଦିନ କେଇଟା ପରେ ଅସ୍ଥାୟୀ କର୍ମଚାରୀଙ୍କ ଭିତରେ ଜଳୁଛି ଅସନ୍ତୋଷର ବାହ୍ନି। ଧୂଳିସାତ ହୋଇଛି ହଜାର ହଜାର ଅସ୍ଥାୟୀ କର୍ମଚାରୀଙ୍କ ଆଶା। ସରକାରଙ୍କ ଅବିଚାରକୁ ନେଇ ବ୍ରହ୍ମପୁରରୁ ଭୁବନେଶ୍ୱର ସବୁଠି ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ। ଏମାନଙ୍କ ଦାବି ଆମକୁ ସ୍ଥାୟୀ କର, ସରକାର ଆମ ଦାବି ପୂରଣ ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ସରକାରଙ୍କର ଆମେ ଯେତେ କାମ କରୁଛୁ କିଛି କାମ କରିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ବସିବୁ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ଅହରାତ୍ର ଧାରଣାରେ ବସିଛୁ। ଏ ପର୍ଯ୍ୟନ୍ତ ତମାମ ସରକାରୀ କଳ ସହିତ ଆମର ଆଲୋଚନା ସରିଛି। ସମସ୍ତେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପ୍ରତିଶ୍ରୁତିରେ ଆଜି ପ୍ରତାରଣାରେ ପରିଣତ ହୋଇଛି। ଏବଂ ଏଇ 7 ମାସ ମଧ୍ୟରେ ଆମର ସରକାର ଗୋଟିଏ ବିଭାଗୀୟ ଆଲୋଚନା ପାଇଁ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ହେଲେ ନାହିଁ। ତେଣୁ ଆଜିର ଦିନରେ ବିଧାନସଭା ଚାଲିଥିବା ସମୟରେ ସଂଘ ଚରମ ନିଷ୍ପତ୍ତି ନେଇଛି ଯେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆମ୍ଭେମାନେ ବିଧାନସଭା ଭିତରେ ଧସେଇ ପଶିବୁ। ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନ୍ ଯୋଜନା ଭୁକ୍ତ ଶିକ୍ଷକ ଏବେ ସ୍ଥାୟୀ କରିବା ଦାବିରେ ଅଣ୍ଟା ଭିଡ଼ିଲେଣି। କିଛିଦିନ ପୂର୍ବରୁ ନିଜର ଅଭିଯୋଗ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଆଗରେ ଏମାନେ ବିକ୍ଷୋଭ କରିଥିଲେ, ହେଲେ କିଛି ବି ସୁଫଳ ମିଳିଲାନି। ମିଳିଥିଲା କେବଳ ପ୍ରତିଶ୍ରୁତି। ସରକାର ଯଦି 15 ଦିନ ଭିତରେ ଦାବି ପୂରଣ ନ କରନ୍ତି ତେବେ ପୁଣି ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛି NPS ଶିକ୍ଷକ ସଂଘ। କେବଳ ଏ ଶିକ୍ଷକ ନୁହନ୍ତି, ପ୍ରାଥମିକ ଶିକ୍ଷକ ମଧ୍ୟ ସମାନ ଅଭିଯୋଗ ଆଣିଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପୂରଣ କରୁନଥିବାରୁ 27 ତାରିଖରେ ବଡ଼ ଆନ୍ଦୋଳନ ପାଇଁ ସଂଘ ସଜ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି ଏବଂ 2013 ପରେ କଣ୍ଟ୍ରାକ୍ଚୁଆଲର ଯେଉଁ ତାଙ୍କର 6 ଇୟର୍ ଗଣିବା ଏବଂ କଣ୍ଟ୍ରାକ୍ଚୁଆଲ ଉଠାଇବା ସବୁ ଏଇଟା ସବୁ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିଟା ବାତିଲ ହେଉ ବା ଉଠୁ, ଏବଂ ଆମେ ଯେଉଁ 6 ବର୍ଷ 8 ବର୍ଷ ଧରି ଏ ଯେଉଁ ଠିକାରେ କାର୍ଯ୍ୟ କଲୁ ତାକୁ ମୂଳ ଚାକିରିରେ 6 ଇନକ୍ରିମେଣ୍ଟ ଦେଇକି ଗଣନା କରିବେ, ଆଉ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ପୁରୁଣା ପେନ୍ସନ୍ ମଧ୍ୟ ଲାଗୁ କରିବେ। କ୍ୟା ସଚିବ ଆଲୋଚନା ପାଇଁ ଡାକିଥିଲେ, ଆମେ ଆଲୋଚନା କରିଥିଲୁ। ସେ ଆମକୁ ମାନେ କହିଥିଲେ ଯେ ପରୀକ୍ଷାରେ ସହଯୋଗ କରନ୍ତୁ, ଆମେ ତୁମ ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବୁ। ତେଣୁ ଯେହେତୁ ଆମେ ଦେଖୁଛୁ ବର୍ତ୍ତମାନ କିଛି ପୂରଣ ହେଲା ଭଳିଆ ଲାଗୁନାହିଁ, ତେଣୁ 10 ତାରିଖ ଭିତରେ ଆମେ ଟାର୍ଗେଟ୍ ଦେଇଛୁ ସରକାରଙ୍କୁ। ଯଦି 10 ତାରିଖ ଭିତରେ ଆଗାମୀ 10 ତାରିଖ ଡିସେମ୍ବର 10 ଭିତରେ ଆମ ଦାବି ପୂରଣ ନ ହେଉଛି ତାହେଲେ 12 ତାରିଖ ଠାରୁ ଆମେ ଅହରାତ୍ର ଧାରଣା ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଦୀପାବଳି ପୂର୍ବରୁ 57,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାର ଘୋଷଣା ଭିତରେ ଏବେ ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଭିତରେ ଅସନ୍ତୋଷର ନିଆଁ ଦାଉ ଦାଉ ଜଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ ସ୍ୱପ୍ନଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।